ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ପାତାଳ ଗଙ୍ଗାରେ ବୈଶାଖୀ ମେଳା ହର୍ଷ ଉଲ୍ଲାସର ସହିତ ପାଳନ ହୋଇଯାଇଛି। ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନାର କଟକଣା ହେତୁ ସମସ୍ତ ମନ୍ଦିରରେ ପୂଜାପାଠ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ବହୁ ଆନନ୍ଦ ଉଲ୍ଲାସର ସହ ହଜାର ହଜାର ଭକ୍ତଙ୍କର ଜନଗହଳି ଲାଗି ରହିଥିଲା। ରାଧାକୃଷ୍ଣ ମନ୍ଦିରରେ ଅଷ୍ଟପ୍ରହରୀ ନାମଯଜ୍ଞ ଓ ଅଲେଖ ମହିମା ମନ୍ଦିରରେ ମହିମା ନାମଯଜ୍ଞ ହୋଇଥିଲା। ସେପଟେ ବୋଡେନ୍ ବ୍ଲକ ସ୍ଥିତ ଝରଣାମାଲର ତୀର୍ଥକ୍ଷେତ୍ର ଉପକା ଗଙ୍ଗାରେ ମଧ୍ୟ ବୈଶାଖ ମେଳା ମହାଧୁମଧାମରେ ପାଳନ ହେବା ସହିତ ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ ହୋଇଥିଲା। ସୁଦୂର ଛତିଶଗଡ଼, ନବରଙ୍ଗପୁର, କଳାହାଣ୍ଡି ଓ ଅନ୍ୟାନ୍ୟ ଦୂରଦୂରାନ୍ତରୁ ଭକ୍ତମାନେ ଆସି ପବିତ୍ର ପାତାଳ ଗଙ୍ଗାରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିଥିଲେ। ତ ସେଇ ହିସାବରେ ଆମେ ମାନି ଆସୁଛୁ। ଏବେ ଆଜି ବି ଆମର ଯାଦବ ଭାଇମାନେ ଅନ୍ୟ ଭାଇମାନେ ବି ସହଯୋଗ କରୁଛନ୍, ତାର ସାଙ୍ଗେ ନେଇ କରବାର ବୋଲି ମାନେ ନେଇସେ। ଆଜି ବି କିଛି ନେଇ ହେଲେ ବି 50,000 ନୁ ଲକ୍ଷେ ଲୋକ ମାନେ ସକାଳ ନୁ ଅର୍ଣ୍ଣଛତ୍ର ଚାଲିଛେ। ବର୍ତ୍ତମାନ 2 ଘଣ୍ଟା ହେଲା ବନ୍ଦ ରଖାହେଇଛେ। ତ ଏଇ ଅଷ୍ଟପ୍ରହରୀ ଯଜ୍ଞରେ ସମସ୍ତେ ମୋର ଭାଇମାନେ ବନ୍ଧୁମାନେ। ନୂଆପଡ଼ାରୁ ନବକୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11, ଓଡ଼ିଶା।